ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓରେ। ଆଜିର ବିଷୟଟିରେ ରହିଛି, କେଉଁ ରାଶିର ଲୋକମାନେ କେଉଁ ରଙ୍ଗର ଯାନବାହନ କିଣିବା ଉଚିତ, ଯାହାଫଳରେ କିଣିବା ଦ୍ୱାରା ଶୁଭ ହୋଇଥାଏ। ତେବେ ନିଶ୍ଚିତ ଆମେମାନେ ଜାଣିବା ସେ ବିଷୟରେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଜାଣିବା ଆଜିର ବିଷୟବସ୍ତୁ ବିଷୟରେ। ପ୍ରତ୍ୟେକ ମନୁଷ୍ୟ ନିର୍ଦ୍ଦିଷ୍ଟ ରାଶି ତଥା ନକ୍ଷତ୍ର ରହିଥାଏ। ସେହି ରାଶି ଅନୁସାରେ କେତେକ ନିର୍ଦ୍ଦିଷ୍ଟ ଶୁଭ ରଙ୍ଗ ରହିଥାଏ। ସେହି ରଙ୍ଗର ଯଦି ଆପଣ କିଛି ସାମଗ୍ରୀ କିଣିବେ, ଆପଣଙ୍କୁ ଅନେକ ଶୁଭ ଫଳ ଦେବ। ସେହିପରି ନିର୍ଦ୍ଦିଷ୍ଟ ରାଶିର ଲୋକ ନିର୍ଦ୍ଦିଷ୍ଟ ରଙ୍ଗର ଯାନବାହନ କିଣିବାର ଆବଶ୍ୟକତା ରହିଛି। ଏହାଦ୍ୱାରା ଆପଣଙ୍କ ଅନେକ ଅନେକ ଲାଭ ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତି କେଉଁ ରଙ୍ଗର ଯାନବାହନ କିଣିବା ଆବଶ୍ୟକ। ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଯଦି ଲାଲ, ଗୋଲାପୀ କିମ୍ବା ଚକୋଲେଟ୍ ରଙ୍ଗର ଯଦି ଯାନବାହନ କିଣିବେ, ତେବେ ସେମାନଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତାପରେ ରହିଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ହଳଦିଆ କିମ୍ବା ସବୁଜ ରଙ୍ଗର ଯାନବାହନ କିଣିଲେ ଶୁଭ ହେବ। ତାପରେ ଆସୁଛି ମିଥୁନ ରାଶି। ମିଥୁନ ରାଶିର ଲୋକମାନେ ଚମ୍ପା, ନୀଳ, ହଳଦିଆ କିମ୍ବା ଗୋଲାପୀ ରଙ୍ଗର କିଣିବା ଆବଶ୍ୟକ। ଏହା କିଣିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ତାପରେ ଆସୁଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ଯଦି ଧଳା କିମ୍ବା ବାଇଗଣୀ ରଙ୍ଗର ଯାନବାହନ କିଣିଲେ ଶୁଭ ହୋଇଥାଏ। ତାପରେ ଆସୁଛି ସିଂହ ରାଶି। ସିଂହ ରାଶିର ଲୋକମାନେ କମଳା, ଚକୋଲେଟ୍ କିମ୍ବା ଲାଇଟ୍ ରଙ୍ଗର ଯାନବାହନ କିଣିଲେ ଶୁଭ ହେବ। ତାପରେ ଆସୁଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କର କଳା ରଙ୍ଗ ତଥା ଗାଢ଼ ନୀଳ ରଙ୍ଗ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ରଙ୍ଗର ଯାନବାହନ କିଣିବା ଅତ୍ୟନ୍ତ ଆବଶ୍ୟକ। ତାପରେ ଆସୁଛି ତୁଳା ରାଶି। ତୁଳା ରାଶି ପାଇଁ ମିଶାମିଶି ତଥା ସବୁଜ ରଙ୍ଗ ଶୁଭ ହୋଇଥାଏ। ତାପରେ ଆସୁଛି ବିଛା ରାଶି। ବିଛା ରାଶିମାନଙ୍କ ପାଇଁ ଖଇରିଆ, ଗୋଲାପୀ, ହଳଦିଆ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି କଲର୍ର ଯାନବାହନ କିଣିଲେ ତାଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ତାପରେ ଆସୁଛି ଧନୁରାଶି। ଧନୁରାଶିମାନଙ୍କ ପାଇଁ ଚମ୍ପା, ଘିଅ, ହଳଦିଆ ରଙ୍ଗର କିଣିଲେ ଯାନବାହନ ବହୁତ ଶୁଭ ହୋଇଥାଏ। ତାପରେ ଆସୁଛି ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କଳା, ନୀଳ ଏବଂ ହଳଦିଆ ଅତ୍ୟନ୍ତ ଶୁଭ ରଙ୍ଗ ହୋଇଥାଏ। ଏହି ରଙ୍ଗରେ ଯାନବାହନ କିଣିଲେ ବହୁତ ଶୁଭ ହୋଇଥାଏ। ତାପରେ ଆସୁଛି କୁମ୍ଭ ରାଶି। କୁମ୍ଭ ରାଶିମାନଙ୍କ ପାଇଁ କଳା, ନୀଳ ତଥା ଚକୋଲେଟ୍ ରଙ୍ଗର ଶୁଭ ହୋଇଥାଏ। ଏହି କଲର୍ରେ ଯାନବାହନ କିଣିଲେ ବହୁତ ଶୁଭ ହୁଏ। ସେହିପରି ରାଶିଚକ୍ରର ଶେଷ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶିଷ୍ଟମାନେ ଯଦି ହଳଦିଆ, ଚମ୍ପା ତଥା ଗୋଲାପୀ ରଙ୍ଗର ଯାନବାହନ ଆଣିବେ, ତେବେ ତାହା ଅତ୍ୟନ୍ତ ଫଳପ୍ରଦ ହେବ। ପ୍ରତ୍ୟେକ ବ୍ୟକ୍ତି ଏହି ଅନୁସାରେ ଯଦି ଯାନବାହନ କିଣିବେ, ତେବେ ସେମାନେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ଏହାଦ୍ୱାରା ସେମାନଙ୍କର ଆଉ କୌଣସି ଦୁର୍ଘଟଣା ମଧ୍ୟ ହେବନି କିମ୍ବା ସେମାନଙ୍କର କିଛି କ୍ଷୟକ୍ଷତି ମଧ୍ୟ ହେବନି। ତେଣୁ ଏହାର ଅବଲମ୍ବନ ଦ୍ୱାରା ଆପଣଙ୍କର ଅନେକ ସୁବିଧା ହେବ। ପ୍ରତ୍ୟେକ ବ୍ୟକ୍ତି ଏହି ରାଶି ଅନୁଯାୟୀ ରଙ୍ଗର ଯାନବାହନ କିଣିବାର ଆବଶ୍ୟକତା ରହିଛି। ଅନେକ ବ୍ୟକ୍ତି ଏହାକୁ ଅନ୍ଧବିଶ୍ୱାସ ବୋଲି କହିଥାନ୍ତି, ମାତ୍ର ଏହାର ନିଶ୍ଚୟ କିଛି ମହତ୍ତ୍ୱ ରହିଛି। ପ୍ରତ୍ୟେକ ବ୍ୟକ୍ତି ଏହାକୁ ବିଶ୍ୱାସ କରିବାର ଆବଶ୍ୟକତା ରହିଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣଙ୍କର କିଛି ମତାମତ ଥାଏ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।